ଗଛ ଉପରେ ବସି ଡାଳ ହାଣୁଥିଲା ବେଳେ ମୋ ସ୍ୱାମୀ ହଠାତ୍ ଗୋଟେ କାଠି ଭାଙ୍ଗିକି ମୋ ଉପରକୁ ଫିଙ୍ଗିଦେଲେ। ସୂର୍ଯ୍ୟ ଆଜି କେଉଁ ଦିଗରେ ଉଦୟ ହେଇଥିଲା କେଜାଣି, ଖରା ତରା କିଛି ମାନୁନାହାନ୍ତି, କାମ କରତେ ନାଗି ଯାଇଛନ୍ତି। ସ୍ୱାମୀଙ୍କ କଷ୍ଟ ଆଉ ନ ଦେଖି ପାରିକି ମୁଁ ବି ତାଙ୍କ ସହିତ ଯାଇକି କାମ କରତେ ନାଗିବିନି। ଆଗରେ ତ ମୋ ମାଟି ସେମିତି ବି ବହି ନାହିଁ, ତଥାପି ଯେତିକି ପାରିଛି ତାଙ୍କ ସହିତ ମିଶିକି କରି ପକେଇନି। ଏବେ ତ ଟିଭି ଚାଲିବା ନାକି ଡିସ୍ ଟିଭି ବସିଛି ନା, ସେଇ ନାକି କେବୁଲ ତାର ଗୁଡାକୁ ସବୁ କାଟିକି ଲୁଗା ଶୁଖିବା ନାକି ବନ୍ଧା ହବ। ତାପରେ କାଟି କୁଟାକି ଲୁଗା ଶୁଖିବା ନାକି ତାର ପୁରା ବାନ୍ଧିଦେଲେ। ଆଉ ସବୁ ତାର ଯାହା ବଳିଲା, ତାକୁ ଗୁଡେଇ ଗୁଡାକି ଗୋଟେ ବୁଡାରେ ପୁରେଇ ଦେଲେ। ସାଲମା ଗଛକୁ ଚଢିଗଲେ ଡାଳ ଆଣିବେ ବୋଲି ମୁଁ ଭିଡିଓ କରିଥିଲି ବୋଲି ମୋ ଉପରକୁ ଗୋଟେ କାଠି ଭାଙ୍ଗିକି ଫିଙ୍ଗି ଦଉଛନ୍ତି। ଗଛର ଡାଳ ସିନା ସିଏ ହାଣିଲେ, କିନ୍ତୁ ଟେକି କାଢିବା ନାହିଁ କି ସେ ମତେ କହୁଛନ୍ତି। ଆପଣ ମାନେ କୁହନ୍ତୁ ତ, ଏତେ ମୋଟା ଡାଳ ମୁଁ କିଛି ଟେକିକି କାଢି ପାରିନି? ତଥାପି କଷ୍ଟ ମଷ୍ଟ କରି ଡାଳକୁ କାଢିଦେନି। ତାପରେ ଡାଳଟାକୁ ହାଣିଦେନି। ମୁଁ ଟାଣିକି କାଢି ପାରିଲିନି ବୋଲି ସିଏ ନିଜେ ଗଛରୁ ଓହ୍ଲେଇକି ଟାଣିକି କାଢୁଛନ୍ତି। ଆଜିର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।